ଜୟ ଜଗନ୍ନାଥ, ଜୟ ମା ଭାରତ ମାତା। ଭୂସ୍ୱର୍ଗ କାଶ୍ମୀରର ସୌନ୍ଦର୍ଯ୍ୟମୟ ପର୍ଯ୍ୟଟନସ୍ଥଳୀ ପହଲଗ୍ରାମ ନରସଂହାର ପ୍ରତି ଭାରତୀୟଙ୍କ ହୃଦୟକୁ ଥରାଇ ଦେଇଛି। ହିନ୍ଦୁକୁ ନିଶାନା ବନାଇ ଆତଙ୍କୀମାନେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ଘଟାଇଛନ୍ତି, ହିନ୍ଦୁ ଧର୍ମର ଆତ୍ମାକୁ ତାହା କ୍ଷତାକ୍ତ କରିଛି। ଶାନ୍ତପ୍ରିୟ ହିନ୍ଦୁ ଆଜି ପ୍ରତିଶୋଧ ପରାୟଣ। ମୁଁ କଳ୍ପନା ରାଉତ, ବାଙ୍କି, କଟକ। ମୋର କବିତା ସତ କହିବାକୁ ଗଲେ ସହିବା ଆଉ କେତେ ଦିନ। କେତେ ଆନନ୍ଦିତ ଥିଲେ ପର୍ଯ୍ୟଟକ ଭୂସ୍ୱର୍ଗ ଶୋଭା ଦର୍ଶନେ, ପହଲ ଗ୍ରାମର ପ୍ରାକୃତିକ ଛବି ହୃଦେ ସାଇତି ଯତନେ। ବିଧିର ବିଧାନ ହେଲା ନିଦାରୁଣ, ପଡ଼ିଲା ଆତଙ୍କୀ ଆଖି, ଆତଙ୍କ ଖେଳାଇ ଚଳାଇଲେ ଗୁଳି, ଧର୍ମକୁ ଅଲଗା ରଖି। ସରଗ ସମାନ ଥିଲା ଯେଉଁ ସ୍ଥାନ ପାଲଟିଲା ନର୍କସ୍ଥଳୀ, ଅଶାନ୍ତିର ଅଗ୍ନି ଜଳାଏ ଜହ୍ଲାଦ, ପକାଇ ହିନ୍ଦୁଙ୍କ ବଳି। ଜାତି ଧର୍ମକୁ ପଚାରି ପଚାରି ହିନ୍ଦୁକୁ କଲା ନିଶାନ, ନିର୍ମମ ଭାବରେ ହତ୍ୟା କଲା ଦୁଷ୍ଟ, ଧରି ବନ୍ଧୁକ କମାଣ। କିଏ ହରାଇଲା ସ୍ୱାମୀକୁ ତାହାର, କିଏ ହରାଇଲା ଭାଇ, ପିତୃହରା ପୁଣି ହୋଇଗଲା କିଏ ପିତାକୁ ତାର ହରାଇ। ଦାମ୍ପତ୍ୟ ସପନ ଦେଖୁ ଦେଖୁ କାର ତୁଟିଗଲା ସୁଖ ନିଦ, ସାଥୀକୁ ହରାଇ ନବବିବାହିତା କାନ୍ଦେ ବୁକୁ ଫଟା କାନ୍ଦ। ହିନ୍ଦୁ ରାଷ୍ଟ୍ର ପଶି ହିନ୍ଦୁକୁ ସଂହାରେ କିଏ ସେହି ଆତତାୟୀ, ଅବେଳରେ ନେଲା ଅମୂଲ୍ୟ ଜୀବନ କି ଉଦ୍ଦେଶ୍ୟ ମନେ ନେଇ। ଶାନ୍ତ ପ୍ରିୟ ବୋଲି ଭାବିଛ କି ମନେ ହିନ୍ଦୁସ୍ଥାନୀ ବଳହୀନ, ସୁପ୍ତ କେଶରୀକୁ ଉଠାଇଲ ଏବେ ଓଲଟା ଗଣତି ଗଣ। ପ୍ରତି ଭାରତୀୟ ହୃଦୟରେ ଜଳୁଛି ପ୍ରତିଶୋଧର ବହ୍ନି, ସମ୍ମୁଖ ଯୁଦ୍ଧକୁ ଆଶାରେ ପାପିଷ୍ଠ ତୁମ ଦଳ ବଳ ଘେନି। ପହଲଗ୍ରାମର ନରସଂହାର ତୁମକୁ ପଡ଼ିବ ଭାରି, ଯେଉଁଠି ଥିଲେ ବି ଖୋଜିକି ମାରିବେ ଭାରତ ସୈନ୍ୟ ଆମରି। ଜାଗ୍ରତ ହୁଅ ହେ ହିନ୍ଦୁସ୍ଥାନୀ ବୀର, ଜାଗ୍ରତ ହୁଅ ହେ ହିନ୍ଦୁସ୍ଥାନୀ ବୀର, କର ନିଜ ଧର୍ମ ରକ୍ଷା, କୌତୁକ ନୁହେଁ ତୁମ ପାଇଁ ଏହା ଦେଶଭକ୍ତିର ପରୀକ୍ଷା। ନିଜ ପାଇଁ ନିଜେ ଲଢ଼ିବାର ବେଳ ଆସି ହେଲା ଉପଗତ, ପଛଘୁଞ୍ଚା ଦେଲେ ଧର୍ମଦ୍ରୋହୀ ବୋଲି ବିଶ୍ୱ ହୋଇବ ନିନ୍ଦିତ। ଅଣ୍ଟି ଛୁରୀ ତୁମ ତଣ୍ଟି କାଟୁଅଛି ବେଳହୁଁ ସଜାଗ ହୁଅ, ଭାରତ ମାତାର ସ୍ୱାଭିମାନ ପାଇଁ ସ୍ୱାର୍ଥକୁ ଆହୁତି ଦିଅ। ନୁହେଁ ତୁମେ ଭୀରୁ କାପୁରୁଷ ସେହି ସନ୍ତ୍ରାସବାଦୀଙ୍କ ପରି, ଧର୍ମ ଯୁଦ୍ଧେ ତୁମେ ସବ୍ୟସାଚୀ ସାଜି ଶତ୍ରୁକୁ ପକାଅ ମାରି। ମନେ ପଡ଼ିଯାଏ କୁରୁକ୍ଷେତ୍ର ଯୁଦ୍ଧ ଗାନ୍ଧାରୀଙ୍କ ଆଶୀର୍ବାଦ, ମନେ ପଡ଼ିଯାଏ କୁରୁକ୍ଷେତ୍ର ଯୁଦ୍ଧ ଗାନ୍ଧାରୀଙ୍କ ଆଶୀର୍ବାଦ, ଅକ୍ଷୟ ହୋଇବ ପୁଣ୍ୟ ଜଗତେ ଜିତିବ ଧର୍ମର ଯୁଦ୍ଧ। ଆଲୋକକୁ କେବେ ଲୁଚାଇ ନପାରେ ଅନ୍ଧାରର କଳା ଛାଇ, ନବପ୍ରଭାତର ସୂରୁଜ ଉଇଁଲେ କାଳିମାର ସ୍ଥିତି କାହିଁ, କାଳିମାର ସ୍ଥିତି କାହିଁ। ଜୟ ଭାରତ, ଧନ୍ୟବାଦ।